ଶୁଖିଲା ବୁଟକୁ କିପରି ଆମେ ଗଜା କରିବା ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଦର୍ଶନ କରୁଛି। ପ୍ରଥମେ ଖାଲି ପାତ୍ରରେ ଭଲ ପାଣି ଭର୍ତ୍ତି କର, ତାପରେ ଶୁଖିଲା ବୁଟକୁ ମୁଠାଏ ବା ଆଞ୍ଜୁଳାଏ ଆଣି ସେହି ପାତ୍ରରେ ଭର୍ତ୍ତି କର। ଏହି ବୁଟରେ କୌଣସି କେମିକାଲ ଦିଆଯାଏ ନାହିଁ। ଇଏ ଛୋଟ ଦାନାର ବୁଟ, ଦେଶୀ ବୁଟ। କାରଣ ମୁଁ ମୁଠାଏ ବୁଟ ଖାଉଛି, ତେଣୁ ମୁଠାଏ ସେଇ ପାଣିରେ ରଖିଲି। ଇଏ 12 ଘଣ୍ଟା ବତୁରି ରହିବ। ଦେଖନ୍ତୁ ଏଇ ଛୋଟ ଦାନା ଶୁଖିଲା ବୁଟ। ବର୍ତ୍ତମାନ ଯେମିତି ଥିଲା ସେମିତି ରଖିଦେଲି। ବତୁରା ଯାଇଥିବା ବୁଟକୁ ବା 12 ଘଣ୍ଟା ବତୁରି ଯାଇଥିବା ବୁଟକୁ ଆମେ ସଫା କରିବା ଏବଂ ସେଇ ପାଣି ଯାକୁ ନିଗାଡ଼ି ଦେବା। ନିଗାଡ଼ିଲା ପରେ ଦେଖନ୍ତୁ ବୁଟ ଯାକ ଫୁଲି ଯାଇଛି, ବତୁରି ଯାଇଛି ସେ। ଏବଂ ବତୁରା ଯାଇଥିବା ବୁଟକୁ ପୁଣି ଏକ ସଫା କପଡ଼ାରେ ରଖିବା। କାରଣ ଗଜା ହେବାର ଇଏ ଗୋଟେ ପ୍ରୋସେସିଂ। ଭଲ ଭାବରେ ଧୋଇକିରି ସେଇ ବୁଟକୁ ଆମେ ଏଇ କପଡ଼ାରେ ରଖିଦେବା। ତାପରେ ତାକୁ ଆମେ ସେଫ୍ଟି ପାଇଁ ବାନ୍ଧିଦେବା। ଭଲ ଭାବରେ ବାନ୍ଧିଲା ପରେ ତାକୁ ଆମେ ନେଇକରି ଆମର ଭଲ ଜାଗାରେ ରଖିଦେବା ଏବଂ ତାକୁ ଖାଲି ପାତ୍ରରେ ଘୋଡ଼େଇକି ରଖିଦେବା। ଘୋଡ଼େଇକିରି 36 ଘଣ୍ଟା ରହିବ, 24 ଘଣ୍ଟା ରହିବ। ଏହିପରି ଯେମିତି ଖୋଲା ଯିବନି ବା କୌଣସି ମୂଷା ଫୁଷା ଯେମିତି ନ ପଶିପାରିବ ସେହିପରି ଆମେ ଘୋଡ଼େଇ ରଖିଦେବା। ତାପରେ 24 ଘଣ୍ଟା ପରେ ପୁଣି ଆମେ ଖୋଲିବା। ସେ ବନ୍ଧା ଯାଇଥିବା ବୁଟକୁ ଆମେ ଆଣିବା ଏବଂ ଖୋଲିଦେବା। ଖୋଲିଲା ପରେ ଦେଖିବା ସେ ଗଜା ହେଉଛି କି ନାହିଁ ଆମେ ଏବେ ଦେଖିପାରିବା। ଆମେ ଏବେ ଦେଖିଲେ ଯେ ବତୁରା ଯାଇଥିବା ବୁଟକୁ ବର୍ତ୍ତମାନ ଗଜା ହେଇଯାଇଛି, ଏବେ ଖାଇବା ଯୋଗ୍ୟ ହେଇଯାଇଛି। ତେଣୁ ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ ସବୁ ଯାକ ଗଜା ହେଇଯାଇଛି। ଏହିପରି ବତୁରା ଯାଇଥିବା ବୁଟ ଗଜା ବୁଟ ଖାଇଲେ କ'ଣ ସବୁ ଉପକାର ମିଳେ ନା, ଗଜା ବୁଟ ଖାଇଲେ ଯେଉଁମାନେ କମ୍ ଓଜନ ପାଇଁ ଚିନ୍ତିତ ସେମାନେ ଗଜା ବୁଟ ଖାଇଲେ ପ୍ରତିଦିନ ସକାଳେ ଖାଇବେ, ତାହେଲେ ସେମାନଙ୍କର ଓଜନ ବଢ଼ିଥାଏ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ମଧ୍ୟ ଆସିଥାଏ, ଆପଣଙ୍କର ମାଂସପେଶୀକୁ ମଧ୍ୟ ବଢ଼ାଇଥାଏ। ଯେଉଁମାନେ ବଡ଼ି ଫିଟନେସ୍ ବନାଇବାକୁ ଚାହୁଁଛନ୍ତି ସେମାନେ ଗଜା ବୁଟ ଖାଇଲେ ବ୍ରେକଫାଷ୍ଟରେ ଖାଇବା ଉଚିତ। ଗଜା ବୁଟ ଖାଇଲେ ଆମର ପାଚନ ଶକ୍ତି ମଧ୍ୟ ବଢ଼ିଥାଏ। ଗଜା ବୁଟ ଗୁଡ଼ ମିଶାଇ ଖାଇଲେ ଆମକୁ ସ୍ୱାଦ ଲାଗେ। ଏହା ଖାଇଲେ ମୁଖଜନିତ ଅନେକ ପ୍ରକାର ରୋଗ ଦୂର ହୁଏ। କିନ୍ତୁ ମନେ ରଖିବା ଉଚିତ, ଯେଉଁମାନଙ୍କର ଲିଭର ଜନିତ ରୋଗ ଅଛି ସେମାନେ ଗଜା ବୁଟ ଖାଇବା ଅନୁଚିତ। ଡାଇବେଟିସ୍ ରୋଗୀମାନେ ଗଜା ବୁଟ ଖାଇବା ଉଚିତ, କାରଣ ଏହା ଶରୀରର ଗ୍ଲୁକୋଜ୍ ଲେଭେଲକୁ କମ୍ କରିଥାଏ।